ଓଲଟି ଗଲା ବାଜି, ଓଡ଼ିଶାରେ ସରକାର ଗଢ଼ିବ ବିଜେପି, ଏକ୍ଜିଟ୍ ପୋଲକୁ ନେଇ ବଢ଼ିଲା ଚର୍ଚ୍ଚା। ତେବେ ନିର୍ବାଚନ ସରିଯାଇଛି, ଆସନ୍ତୁ ଜାଣିବା ଓଡ଼ିଶାରେ ଏଥର କିଏ ଗଢ଼ିବ ସରକାର। 2024 ନିର୍ବାଚନ ପାଇଁ ସରିଛି ଭୋଟ, ଆଉ ଏବେ ବୁଥ୍ ବାହୁଡ଼ା ମତକୁ ନେଇ ସବୁଠି ଚର୍ଚ୍ଚା ଜୋର ଧରିଛି। ବିଭିନ୍ନ ସଂସ୍ଥା ପକ୍ଷରୁ ଭିନ୍ନ ଭିନ୍ନ ଏକ୍ଜିଟ୍ ପୋଲ୍ ସାମ୍ନାକୁ ଆସୁଛି, ଆଉ ଏଥର ଏକ୍ଜିଟ୍ ପୋଲ୍ ରିପୋର୍ଟରେ ଓଡ଼ିଶାରେ ପଦ୍ମ ଫୁଟିବା ନାହିଁ ପୂର୍ବାନୁମାନ କରିଛନ୍ତି ଏକାଧିକ ସର୍ଭେ ସଂସ୍ଥା। ଓଡ଼ିଶାରେ ଲୋକସଭା ନିର୍ବାଚନ ବିଜେପିରୁ 15ରୁ ଅଧିକ ସିଟ୍ ଜିତିବା ନେଇ ଅଧିକାଂଶ ସଂସ୍ଥା ଦାବି କରିଛନ୍ତି। ତେବେ ଏକ୍ଜିଟ୍ ପୋଲ୍ର ଆକଳନ ଅନୁସାରେ ଲୋକସଭା ନିର୍ବାଚନରେ ବିଜେପି ବିଜେଡ଼ିଠାରୁ ଆଗରେ ରହିପାରେ। ମୋଟ 21 ଆସନ ମଧ୍ୟରୁ ବିଜେଡ଼ି 2 ଅଙ୍କ ଛୁଇଁ ନପାରେ ବୋଲି ଆକଳନ କରିଛନ୍ତି ଅଧିକାଂଶ ଜାତୀୟ ଗଣମାଧ୍ୟମ ସର୍ଭେ ସଂସ୍ଥା। ତେବେ ବର୍ତ୍ତମାନ ସମସ୍ତ ଓଡ଼ିଶାବାସୀଙ୍କ ନଜର ଓଡ଼ିଶା ବିଧାନସଭା ନିର୍ବାଚନ ଫଳାଫଳ ଉପରେ। ଲୋକସଭା ଫଳାଫଳ ରାଜ୍ୟର ମୁଖ୍ୟମନ୍ତ୍ରୀ ଗଢ଼ିନଥାଏ, ବିଧାନସଭା ଫଳାଫଳ ରାଜ୍ୟରେ ମୁଖ୍ୟମନ୍ତ୍ରୀ ଗଢ଼ିଥାଏ। ତେବେ ଏହାରି ଭିତରେ ଆସିଛି ଜାତୀୟ ସର୍ଭେ ସଂସ୍ଥା ଜନ୍ କି ବାତ୍ର ବୁଥ୍ ବାହୁଡ଼ା ମତ ବା ଏକ୍ଜିଟ୍ ପୋଲ୍ ରିପୋର୍ଟ। ତେବେ ଜନ୍ କି ବାତ୍ ତଥ୍ୟ ଅନୁସାରେ ଲୋକସଭାରେ 21 ସିଟ୍ ମଧ୍ୟରୁ ବିଜେଡ଼ି 3ରୁ 7ଟି ପାଇବ ଏବଂ ବିଜେପି 15ରୁ 18ଟି ସିଟ୍ ପାଉଛି ଲୋକସଭା ଆସନରେ। ତେବେ ବିଧାନସଭା ରିପୋର୍ଟ ଅନୁସାରେ, ତେବେ ଯଦି ବିଧାନସଭା ଆସନ କଥା କହିବା, ତେବେ ଆକ୍ସିସ୍ ମାଇ ଇଣ୍ଡିଆ ବିଧାନସଭା ଆସନ ଏକ୍ଜିଟ୍ ପୋଲ୍ ଅନୁସାରେ ବିଜେଡ଼ି ପାଖରେ 62ରୁ 80ଟି ସିଟ୍ ଏବଂ ବିଜେପି ପାଖରେ ମଧ୍ୟ 62ରୁ 80ଟି ସିଟ୍ ରହିବ। ତାଛଡ଼ା ଜନ୍ କି ବାତ୍ ଓଡ଼ିଶା ଯଦି କହିବା, ଜନ୍ କି ବାତ୍ ଓଡ଼ିଶା ଏକ୍ଜିଟ୍ ପୋଲ୍ ରିପୋର୍ଟ ଅନୁସାରେ ବିଜେଡ଼ି ତରଫରୁ 81ଟି ସିଟ୍ ଏବଂ ବିଜେପି 58ଟି ସିଟ୍ ହାତେଇ ବିଜେଡ଼ି ଗଢ଼ିବ ସରକାର। ତେବେ ଆପଣଙ୍କର ମତ କ'ଣ? ଆପଣ କାହାକୁ ଚାହୁଁଛନ୍ତି ରାଜ୍ୟରେ ମୁଖ୍ୟମନ୍ତ୍ରୀ ହେବାକୁ? ନିହାତି ଭାବରେ କମେଣ୍ଟରେ ଜଣାଇବେ। ତେବେ ସମ୍ପୂର୍ଣ୍ଣ ଫଳାଫଳ ଆପଣଙ୍କୁ ଆସନ୍ତାକାଲି ଦେଖିବାକୁ ମିଳିବ।